여러분 안녕하십니까? आपण ମାନଙ୍କୁ ସମସ୍ତଙ୍କୁ ନମସ୍କାର। 오늘 우리가 이제 요한복음을 가지고 이야기를 하려고 합니다. ଆଜି ମୁଁ ଆପଣ ମାନଙ୍କୁ ଯୋହନ ଲିଖିତ ସୁସମାଚାର ବିଷୟରେ କହିବି। 66권의 책이 ବାଇବଲରେ ସେ ଜାଗାରେ 66ଟା ପୁସ୍ତକ ଅଛି। 요한복음은 예수 그리스도 더 자세히 기록했고 우리 마음 가장 가까이 기록했기 때문에 ଆଉ ଯୋହନ ଲିଖିତ ସୁସମାଚାର ଯୀଶୁଙ୍କ ବିଷୟରେ କହୁଅଛି ଆଉ ତାହା ଆମମାନଙ୍କର ହୃଦୟର ଅନେକ ନିକଟରେ ଆସିଥାଏ। 요한복음을 통해 굉장히 많은 은혜를 입었습니다. ଆଉ ମୁଁ ଯୋହନ ଲିଖିତ ସୁସମାଚାରରୁ ବହୁତ ଅନୁଗ୍ରହକୁ ପାଇଅଛି। 당분간 여러분께 말씀드리고 ଆଉ 싶습니다. ଏ ସମୟରେ ମୁଁ ଆପଣମାନଙ୍କୁ ଏଇ ଯୋହନ ପୁସ୍ତକ ଦ୍ୱାରା ମୁଁ କହିବି। 1장에 태초에 하나님이 천지를 창조하시니라 그렇게 돼요. ଆଦି ପୁସ୍ତକ ଏକ ପଦରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। 땅이 혼돈하고 공허함에 흑암의 깊음 위에 있고 하나님이신 수면에 운행하시고 ପୃଥିବୀ ନିର୍ଜନ ଶୂନ୍ୟ ଅନ୍ଧକାର ଥିଲା, ଗଭୀର ଜଳ ଉପରେ ପ୍ରଭୁଙ୍କର ଆତ୍ମା ବ୍ୟାପ୍ତ ଥିଲେ। 저는 성경에서 땅을 얘기할 때 항상 우리 인간을 말씀하실 때 땅을 들어 이야기를 하셨어요. ଆପଣମାନେ ଯେତେବେଳେ ବାଇବଲ ପୃଥିବୀ ବିଷୟରେ କହେ ସେ ସମୟରେ ଏ ପୃଥିବୀ ମନୁଷ୍ୟକୁ ବୁଝେଇଥାଏ। 공허하고 깊은 흑암 안에 있었어요. ଆଉ ଏହା ହେଉଛି ନିର୍ଜନ ଶୂନ୍ୟ ଆଉ ଗଭୀର ଅନ୍ଧକାରରେ ଥିଲା। 저는 생각을 해보죠. 땅이 뭘 해서 그 혼돈을 내어쫓고 공허를 내어쫓고 흑암을 내어쫓을 수가 있어요. ଆଉ ଏ ବିଷୟ ଚିନ୍ତା କରନ୍ତୁ, ପୃଥିବୀ କ'ଣ କରିପାରିଥାନ୍ତା ଯୋଉଥିପାଇଁ କି ପୃଥିବୀ ନିର୍ଜନ ଶୂନ୍ୟ ଅନ୍ଧକାରରୁ ସେ ବଞ୍ଚି ପାରିଥାନ୍ତା। 땅은 무슨 일을 해도 땅 스스로 혼돈이나 공허나 흑암을 내쫓을 수가 없습니다. ଯାହା ବି ଏ ପୃଥିବୀ କାର୍ଯ୍ୟ କରୁନା କାହିଁକି, କିନ୍ତୁ ତା କାର୍ଯ୍ୟ ଦ୍ୱାରା ସେ କେବେ ମଧ୍ୟ ଅନ୍ଧକାର ନିର୍ଜନ ଶୂନ୍ୟରୁ ମୁକ୍ତ ହେଇପାରିବ ନାହିଁ। 하나님의 말씀이 땅에 임했습니다. କିନ୍ତୁ ଈଶ୍ୱରଙ୍କର ବାକ୍ୟ ଏ ପୃଥିବୀ ମଧ୍ୟକୁ ଆସିଲା। 빛이 있어라 하심에 빛이 있었고 ପରମେଶ୍ୱର କହିଲେ ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। 빛이 있으라 하시면 빛이 있었다는 말을 다르게 표현하면 빛이 있으라 하시면 어둠이 물러갔고 ଅନନ୍ତର ସଦାପ୍ରଭୁ କହିଲେ ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। ତାର ଅର୍ଥ କ'ଣ? ଦୀପ୍ତି ହଉ କହିଲାରୁ ଅନ୍ଧକାର ଚାଲିଗଲା। 신기한 일은 그 이야기가 창세기 시작된 요한복음도 ଆଉ ଆଶ୍ଚର୍ଯ୍ୟ ବିଷୟ ହେଉଛି ଆଦି ପୁସ୍ତକ ଏ ପ୍ରକାର ଭାବରେ ଆରମ୍ଭ ହୋଇଅଛି। କେବଳ ଆଦି ପୁସ୍ତକ ନୁହେଁ, କିନ୍ତୁ ଯୋହନ ଲିଖିତ ସୁସମାଚାର ମଧ୍ୟ ସେପରି ଭାବରେ ଆରମ୍ଭ ହୋଇଅଛି। 요한복음과 다른 것은 ଆଉ ଆମମାନେ ଯଦି ଦେଖିବା ଆଦି ପୁସ୍ତକ ଏବଂ ଯୋହନ ପୁସ୍ତକ ମଧ୍ୟରେ 하나님 ଗୋଟେ ବିଷୟ ସମାନ ଅଛି, ତାହା ହେଉଛି ଆଦି ପୁସ୍ତକରେ ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା କାର୍ଯ୍ୟ କଲେ। 하나님이 우리 가까이 오시기 위해서 육신을 입고 오신 예수님 କିନ୍ତୁ ଯୋହନ ଲିଖିତ ସୁସମାଚାରରେ ଯୀଶୁ ଯିଏକି ଦେହବନ୍ତ ହେଲେ, ଈଶ୍ୱରଙ୍କର ବାକ୍ୟ, ତାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କର ହୃଦୟର ନିକଟରେ ଆସୁଅଛନ୍ତି। 위해서 어둠이나 혼돈의 공허를 내쫓듯이 ଆଉ ଯେପରି ପରମେଶ୍ୱର ଆଦି ପୁସ୍ତକରେ ଅନ୍ଧକାର ନିର୍ଜନ ଶୂନ୍ୟତାକୁ ଦୂର କଲେ, 예수님은 오늘 뭡니까? 이 땅에 오셔서 예수님의 말씀이 들어오면 똑같이 그 속에 어둠이 끝나고 혼돈이 끝나고 절망이 ଆଉ ସେହିପରି ଭାବରେ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ଆଉ ଯୀଶୁ ଯେତେବେଳେ ଆପଣଙ୍କର ହୃଦୟ ମଧ୍ୟରେ ପ୍ରବେଶ କରିବେ, ସେ ସମୟରେ ଆପଣଙ୍କର ହୃଦୟର ଅନ୍ଧକାର ନିର୍ଜନ ଶୂନ୍ୟତା ଦୂରେଇ ଯିବ। 다시 이야기하면은 ଅନ୍ୟ ବାକ୍ୟରେ ଯଦି ମୁଁ ଆପଣମାନଙ୍କୁ କହିବି, 죄 속에 빠졌을 때 ଆମମାନେ ପାପରେ ପଡ଼ିଥିଲୁ, 우리가 어둠 속에 있을 때 ଆମମାନେ ଅନ୍ଧକାରରେ ଥିଲୁ, 슬픔 속에 있을 때 ଯେତେବେଳେ ଆମମାନେ ଦୁଃଖରେ ଅଛୁ, 하나님의 말씀이 예수님 말씀이 내 안에 들어오면 ଯେତେବେଳେ ଈଶ୍ୱରଙ୍କର ବାକ୍ୟ, ଯୀଶୁଙ୍କର ବାକ୍ୟ ଆପଣଙ୍କର ହୃଦୟ ମଧ୍ୟରେ ପ୍ରବେଶ କରିବ। 그렇게 말하지 않습니다. ଆଉ ସେ ବିଷୟ ଏ ପୁସ୍ତକ ଯୋହନ ଲିଖିତ ସୁସମାଚାରରେ ବାକ୍ୟ କହୁଅଛି। 말씀은 곧 하나님이라 ଆଉ ଏ ଜାଗାରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। 지음받아 지은 것이 한도 그거 없이 된 것이 없는 ଏ ଜାଗାରେ ଲେଖା ଅଛି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହୋଇଅଛି, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିରେ ମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। 우리 속에 무슨 ଆଉ ଆମମାନଙ୍କ ମଧ୍ୟରେ ଯେକୌଣସି ସମସ୍ୟା ଜାଗ୍ରତ ହଉନା କାହିଁକି, 어떤 흑암이 있어도 ଆପଣଙ୍କର ଯେକୌଣସି ଅନ୍ଧକାର ଥାଉ ନା କାହିଁକି, 마음 안에 하나님의 말씀이 들어오면 흑암이 끝나버립니다. ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ହୃଦୟ ମଧ୍ୟରେ ପ୍ରବେଶ କରିବ, ସେ ସମୟରେ ଅନ୍ଧକାରଟା ଦୂରେଇ ଯିବ। ଆପଣଙ୍କର ଯେକୌଣସି ପାପ ଥାଉ ନା କାହିଁକି, ଆପଣଙ୍କର ଯେକୌଣସି କଷ୍ଟ ଥାଉ ନା କାହିଁକି, ଈଶ୍ୱରଙ୍କର ବାକ୍ୟ ଯୋଉ ମୁହୂର୍ତ୍ତରେ ଆପଣଙ୍କର ହୃଦୟ ମଧ୍ୟରେ ପ୍ରବେଶ କରିବ, 모든 게 끝나버립니다. ଏପରି ସମସ୍ତ ବିଷୟର ଅନ୍ତ ହେବ। 1장 23절은 ଆଉ ପ୍ରଥମ ପିତର 1 ପର୍ବର 23 ପଦରେ ବାଇବେଲ କ'ଣ କହୁଅଛି? 뭐라고 얘기하냐면 너희가 거듭난 것이 썩어질 씨로 된 것이 아니라고 말했어요. ଆଉ ସେ ଜାଗାରେ ପିତର ଆମମାନଙ୍କୁ କ'ଣ କହୁଅଛନ୍ତି? ଯେଣୁ ତୁମେମାନେ କ୍ଷୟଣୀୟ ବୀଜର ନୁହଁ, 썩어질 씨로 된 썩지 아니할 씨로 되었으니 ବରଂ ଅକ୍ଷୟ ବୀଜରୁ
ପୁନର୍ଜାତ ହୋଇଅଛ। 있고 살아있는 말씀으로 되었느니. ଅର୍ଥାତ ଈଶ୍ୱରଙ୍କର ଜୀବନ୍ତ ଚିରସ୍ଥାୟୀ ବାକ୍ୟ ଦ୍ୱାରା 이제 여자가 결혼 남자 씨를 받으면 ଆଉ ଯେତେବେଳେ ସ୍ତ୍ରୀ ଲୋକ ବାହା ହୁଅନ୍ତି ଆଉ ମନୁଷ୍ୟ ପୁରୁଷ ଠାରୁ ଯେତେବେଳେ ସେ ବୀଜକୁ ଗ୍ରହଣ କରନ୍ତି 아기가 태어나게 되죠. ଆଉ ଶେଷରେ ଗୋଟେ ଶିଶୁ ଜନ୍ମ ହେଇଥାଏ। 거듭나는 이야기입니다. ଆଉ ଏହା ହଉଛି ପୁନର୍ଜନ୍ମକୁ ବୁଝାଏ। 이게 예수님의 말씀이 씨인데 ଆଉ ଯୀଶୁଙ୍କର ବାକ୍ୟ ହଉଛି ଗୋଟେ ବୀଜ ଅଟେ। 예수님의 말씀이 들어오면서 ଆଉ ଯେପରି ଯୀଶୁଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରବେଶ କରେ 혼돈하고 깊은 흑암 속에 있었는데 ଆଉ ପୃଥିବୀ ଯେପରି ଅନ୍ଧକାର ନିର୍ଜନ ଶୂନ୍ୟ ଗଭୀର ଅନ୍ଧକାର ଛାୟା ଥିଲା 떠나가고 공허가 떠나고 어둠이 떠 ଆଉ ସେ ଜାଗାରେ ଦୀପ୍ତି ଯେତେବେଳେ ଆସିଲା ସେ ଜାଗାରେ କୌଣସି ଅନ୍ଧକାର ନାହିଁ କୌଣସି ନିର୍ଜନ ନାହିଁ। 하나님 빛이 있었고라고 말하는 ଆଉ ଯେପରି ପରମେଶ୍ୱର କହିଲେ ଦୀପ୍ତି ହଉ ତହିଁରେ ଦୀପ୍ତି ହେଲା 빛이 있으면서 어둠이 다 물러갔다 그 말 같은 말이 ଆଉ ଯେପରି ଦୀପ୍ତି ହେଲା ସେ ଜାଗାରେ କୌଣସି ଅନ୍ଧକାର ନାହିଁ ତାର ଅର୍ଥ ହଉଛି ଏହା ବୁଝାଏ। 중요한 것은 요한복음에서 이런 많은 ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଯୋହନ ପୁସ୍ତକରେ ଅନେକ ବିଷୟ ଘଟିଅଛି। 근데 사람이 이런저런 어려운 문제를 가지고 예수님 앞에 나와 ଆଉ ଲୋକମାନେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି କିନ୍ତୁ ଯେତେବେଳେ ସେମାନେ ଯୀଶୁଙ୍କୁ ଭେଟନ୍ତି ସେମାନଙ୍କ ଜୀବନରେ 들어서 나오고 ଆଉ ସେ ଜାଗାରେ ଲୋକମାନେ ଅଛନ୍ତି ଯେଉଁମାନେ କି ନିଜର ରୋଗକୁ ନେଇକି ଯୀଶୁଙ୍କ ପାଖକୁ ଆସିଛନ୍ତି ଆଉ ସେ ଜାଗାରେ ଏ ସମସ୍ୟାକୁ ନେଇକି ଆସିଲେ ସେ ସମସ୍ୟାକୁ ନେଇକି ଯୀଶୁଙ୍କ ପାଖକୁ ଆସିଲେ 가면 କିନ୍ତୁ ଯୋଉ ମୁହୂର୍ତ୍ତରେ ଯୀଶୁଙ୍କର ବାକ୍ୟ ସେମାନଙ୍କର ହୃଦୟ ମଧ୍ୟରେ ପ୍ରବେଶ କଲା 정리가 다 되는 겁니다. ଆଶ୍ଚର୍ଯ୍ୟ ଭାବରେ ଏପରି ସମସ୍ତ ସମସ୍ୟା ସମାଧାନ ହେଲା। ଏଇଟା ବହୁତ ଆଶ୍ଚର୍ଯ୍ୟ ଅଟେ। 가나 혼인 잔치집에 예수님이 계셨는데 포도주가 모자랐지. ଆଉ ଯୀଶୁ ଖ୍ରୀଷ୍ଟ କାନାନଗର ବିବାହ ଉତ୍ସବରେ ସେ ଜାଗାରେ ଥିଲେ ଯୋଉ ଜାଗାରେ ଦ୍ରାକ୍ଷାରସ ସରିଗଲା 마리아가 포도주가 없다고 말했어. ଆଉ ମରିୟମ ସେ ସମୟରେ ଯୀଶୁଙ୍କୁ କହିଲେ ସେମାନଙ୍କର ଦ୍ରାକ୍ଷାରସ ନାହିଁ। 그걸 아시지요. ମରିୟମ ଯୀଶୁଙ୍କୁ ଜାଣନ୍ତି 진짜 나와 뭔 상관이 있나 내 때까지 이러지 못하게. କିନ୍ତୁ ସେ ସମୟରେ ଯୀଶୁ କହିଲେ ଗୋ ନାରୀ ତୁମ ସହିତ ମୋର କି ସମ୍ପର୍କ ଅଛି ମୋର ସମୟ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଆଉ ସେ ସମୟରେ ମରିୟମ କଣ କହିଲେ 선만 ଆଉ ମରିୟମ କହିଲେ ସେ ଯାହା କହୁଛନ୍ତି ତାହା ତୁମେ କର କହିକି ପରିଚାରକ ମାନଙ୍କୁ ଜଣେଇଲେ। 우리 인간이 다친 모든 문제는 ଆଉ ମନୁଷ୍ୟ ଯେ କୌଣସି ସମସ୍ୟାର ସମ୍ମୁଖୀନ ହଉନ କାହିଁକି 내 안에 들어와 다 해결이 되는 것이. ଆମମାନଙ୍କ ମଧ୍ୟରେ ଯଦି ଈଶ୍ୱରଙ୍କର ବାକ୍ୟ ପ୍ରବେଶ କରିବ ତାହେଲେ ସେ ବାକ୍ୟ ସମସ୍ତ ସମସ୍ୟାର ସମାଧାନ କରିବ। 이야기 그대로 해라. ଆଉ ଯେପରି ମରିୟମ କହିଲେ ସେ ତୁମକୁ ଯାହା କିଛି କହୁଅଛନ୍ତି ତାହା ତୁମେ କର ଆଉ ଯଦିଓ ତାଙ୍କର ବାକ୍ୟ ତୁମର ମତ ସହିତ ମିଶୁନି ବା ଚିନ୍ତା ସହିତ ମିଶୁନି କିନ୍ତୁ ତାଙ୍କର ବାକ୍ୟ ଅନୁସାରେ ତୁମେ କର। ଆଉ ଯେତେବେଳେ ସେମାନେ ଯୀଶୁଙ୍କର ବାକ୍ୟ ଅନୁସାରେ କଲେ ସେ ମୁହୂର୍ତ୍ତରେ ସମସ୍ତ ସମସ୍ୟା ସମାଧାନ ହେଲା। ଏହିପରି ଭାବରେ ଯୋହନ ଲିଖିତ ସୁସମାଚାର ଆମମାନଙ୍କୁ ଏ ବିଷୟକୁ ଶିକ୍ଷା ଦେଉଅଛି। 정자 ବାଇବଲରେ ସେ ଜାଗାରେ 38 ବର୍ଷର ପକ୍ଷାଘାତୀ ରୋଗୀ ଅଛନ୍ତି 예수님 말씀도 다 ଆଉ ଯୀଶୁଙ୍କର ବାକ୍ୟ ଦ୍ୱାରା ସମସ୍ତ ସମସ୍ୟା ସମାଧାନ ହଉଛି। ସେ ଜାଗାରେ ଜଣେ ଜନ୍ମାନ୍ଧ ଅଛନ୍ତି 그러니까 그 저 뭐야 연못에가 씻어라. ଆଉ ଯୀଶୁ କହିଲେ ତୁମେ ଯାଅ ସିଲୋରେ ଧୋଇ ହୁଅ 저 뭐야 갔습니다. ଆଉ ସେ ଗଲେ 씻었습니다. ଆଉ ସେ ଧୋଇ ହେଲେ 그대 저 ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇଲେ 해야 됐어. ଆଉ ଏପରି ସମସ୍ତ ସମସ୍ୟା ସମାଧାନ ହେଲା। ଲାଜାର ମରିଗଲେ ଜୈରସର ଝିଅ ମରିଗଲେ 어떤 문제가 일어나든 ଆଉ ଯେକୌଣସି ସମସ୍ୟା ଥାଉ ନା କାହିଁକି 말씀이란 다 해결됐어. ତାହା ଯଦି ଯୀଶୁଙ୍କର ବାକ୍ୟ ତାହେଲେ ସେ ସମସ୍ତ ସମସ୍ୟାକୁ ସମାଧାନ କରିପାରିବ। 만 여자가 있었는데 ଆଉ ସ୍ୱତନ୍ତ୍ର ଭାବରେ ଯୋହନ ଲିଖିତ ସୁସମାଚାର 8 ପର୍ବରେ ଜଣେ ବ୍ୟଭିଚାର କର୍ମରେ ଧୃତ ସ୍ତ୍ରୀ ଲୋକ ଅଛନ୍ତି ଆଉ ସେ ସ୍ତ୍ରୀ ଲୋକ ପଥର ମାଡ଼ ଖାଇକି ମରିବାର ଥିଲା 말씀이 또 ଆଉ କିନ୍ତୁ ଯୀଶୁଙ୍କର ବାକ୍ୟ ଯୋଉ ମୁହୂର୍ତ୍ତରେ ସେ ସ୍ତ୍ରୀ ଲୋକଙ୍କୁ ଦିଆଗଲା 그냥 돌로 치라는 ଆଉ ଯେ ସମସ୍ତ ଲୋକ ତାଙ୍କୁ ପଥର ଫୋପାଡ଼ିକି ମାରିବା ପାଇଁ ଚାହୁଁଥିଲେ ସେମାନେ ସମସ୍ତେ ଚାଲିଗଲେ। 오늘 우리가 신앙의 가장 중요한 것 ଆଜି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମମାନଙ୍କର ଆତ୍ମିକ ଜୀବନରେ 막 불행한 것을 어둠을 제하려고 ହଁ ଆମମାନେ ଆମମାନଙ୍କର ମଣିଷର ପ୍ରଣାଳୀକୁ ବ୍ୟବହାର କରିଥାଉ ଏ ସମସ୍ତ ଅନ୍ଧକାର କଷ୍ଟ ଯନ୍ତ୍ରଣା ଠାରୁ ଦୂରେଇବା ପାଇଁ। 문제는 예수님 내 마음에 들어오느냐 말씀이 그게 모든 게 해결해. କିନ୍ତୁ ମୂଳ ଭାବରେ ଯୀଶୁ ଆପଣଙ୍କର ହୃଦୟରେ ଅଛନ୍ତି ନା ନାହିଁ ଯୀଶୁଙ୍କର ବାକ୍ୟ ଆପଣମାନଙ୍କର ହୃଦୟରେ ଯଦି ଅଛି ତାହେଲେ ସେ ବାକ୍ୟ ସମସ୍ତ ସମସ୍ୟାକୁ ସମାଧାନ କରିପାରିବ। ମୁଁ 1944ରେ ଜନ୍ମଗ୍ରହଣ କରିଅଛି 7살 됐을 때 다시 말하면 1950년도에 ଆଉ ମୁଁ ଯେତେବେଳେ 7 ବର୍ଷ ହଉଥିଲା ତାହା ହଉଛି 1950 한국의 남북전쟁 ସେ ଜାଗାରେ କୋରିଆରେ ବହୁତ ବଡ଼ ଯୁଦ୍ଧ ହେଲା 정말 ଆଉ ସେ ଯୁଦ୍ଧ ବହୁତ ଭୟଙ୍କର ଯୁଦ୍ଧ ଥିଲା 1950년도 전쟁 ଆଉ ଯୁଦ୍ଧଟା 1950ରେ ଆରମ୍ଭ ହେଲା 1951년 1951 8월 14일 ଅଗଷ୍ଟ 14 ତାରିଖ 저희 어머니가 세상을 떠나셨습니다. ମୋ ମା ଚାଲିଗଲେ। 아침에 화장실 갔다 오셔서 몸이 안 좋아 누워 계시다가 3일 만에 그냥 세상을 떠나. ଆଉ ସେ ବାଥରୁମକୁ ଗଲେ ଆଉ ସକାଳେ ସେ କହିଲେ ମୋ ଦେହ ଭଲ ନାହିଁ
ଆଉ ଏପରି ସେ ଗଡ଼ିକି ଶୁଇକି ସେ ଚାଲିଗଲେ। 형님이 군대 갔어요. ଆଉ ଗୋଟେ ମାସ ପରେ ମୋ ବଡ଼ ଭାଇ ସେ ଆର୍ମିକୁ ଗଲେ। 아버지는 전쟁이기 때문에 뒷받침하느라고 늘 불려다녔어요. ଆଉ ସେଥିପାଇଁ ମୋ ବାପାଙ୍କୁ ମଧ୍ୟ ସରକାର ଡାକିଲେ ଯେପରି ସେ ଯାଇକି ଯୁଦ୍ଧରେ ସାହାଯ୍ୟ କରି ସପୋର୍ଟ କରିବେ। 5살이. ଆଉ ସେ ସମୟରେ ମୋ ବଡ଼ ଭଉଣୀଙ୍କର ବୟସ 15 ବର୍ଷ ହଉଥିଲା। 둘째 누님 ଆଉ ମୋର 3살이었고 ଦ୍ୱିତୀୟ ବଡ଼ ଭଉଣୀ ସେ ହେଉଛନ୍ତି 13 ବର୍ଷ ହଉଥିଲା। ସେ ମୁହୂର୍ତ୍ତରେ ମୋ ବୟସ 8 ବର୍ଷ ଥିଲା। 동생은 4살. ଆଉ ମୋ ସାନ ଭାଇଙ୍କର ବୟସ 4 ବର୍ଷ 암담 ହଉଥିଲା। ଆଉ ସେ ସମୟରେ ଆମମାନେ ପୁରା ଏକାକୀ ହେଇଗଲୁ। ଆମମାନେ ବହୁତ କଷ୍ଟ ଏବଂ ଯନ୍ତ୍ରଣା ସହ୍ୟ କଲୁ। 할지 몰랐어요. ସେ ଜାଗାରେ କୌଣସି ବିଷୟ ନଥିଲା ଯାହାକି ଆମମାନେ ଖାଇପାରିବୁ। 왜 저는 이상한 ଆଉ ମୁଁ ଯେତେବେଳେ ରାତିରେ ଶୋଉଥିଲି ସେ ସମୟରେ ଗୋଟେ ଅଖାଡ଼ୁଆ ସ୍ୱର ମୁଁ ଶୁଣୁଥିଲି। 큰 누님 막 혼자 ଆଉ ସେ ସମୟରେ ମୋ ବଡ଼ ଭଉଣୀ ଯିଏ ଥିଲେ ସେ କେବଳ ଜଣେ ରାତିରେ ଉଠିକି ସେ କାନ୍ଦୁଥିଲେ। 밤밖에 없어요. ସେ ଶୋଇ ପାରୁନଥିଲେ। ତାପରେ ଆମମାନେ ସମସ୍ତେ ତାଙ୍କର କାନ୍ଦକୁ ଶୁଣିକି 4 ଭାଇ ଭଉଣୀ ଆମେ ଉଠିକି ସମସ୍ତେ ମିଶିକି ତାଙ୍କ ସହିତ କାନ୍ଦୁଥିଲୁ। 어둠을 살았어요. ଆଉ ଏପରି ଭାବରେ ମୁଁ ଗଭୀର ଅନ୍ଧକାର ମଧ୍ୟରେ ବଞ୍ଚି ଅଛି। 1951년도에 어머님이 떠나시. ମୋ ମା 1951ରେ ଯେତେବେଳେ ମରିଗଲେ, 1962년도에 1962ରେ 어릴 때부터 교회를 다녔지만 ଯଦ୍ୟପି ମୁଁ ଛୋଟ ସମୟରୁ ଚର୍ଚ୍ଚକୁ ଯାଉଥିଲି, 예수님을 만났습니다. କିନ୍ତୁ ମୁଁ ଯୀଶୁଙ୍କୁ ଭେଟ ହେଲି। 그때 제가 자주자주 생각해요. ଆଉ ସେ ସମୟରେ ମୁଁ ସର୍ବଦା ବାରମ୍ବାର ଏ ବିଷୟ ଚିନ୍ତା କରୁଥିଲି। 52년, 52, 53, 54, 55, 56, 57 62년간 1962 ପର୍ଯ୍ୟନ୍ତ 1년 동안 ଏ 11 ବର୍ଷ ମଧ୍ୟରେ 행복한 일이 있었는가? ମୁଁ କେବେ ଖୁସି ହେଇଥିଲି କି? 그게 뭔지 몰라. ମୁଁ କେବେ ଆନନ୍ଦ ହେଇଥିଲି କି? 크리스마스 ମୋର ଗୋଟେ ମଧ୍ୟ ସ୍ମରଣ ନାହିଁ ମୁଁ ଖୁସି ହେବାର। 복수야 풀센터 하면 노트 3권을 줬나? ଆଉ କେବଳ ଗୋଟେ ବିଷୟ ମୋର ମନେ ଅଛି, ମୋର କ୍ଲାସମେଟ୍ ମୋ ସାଙ୍ଗ ସିଏ ମୋତେ ଗୋଟେ ନୋଟବୁକ୍ ଗିଫ୍ଟରେ ଦେଇଥିଲେ। 행복인데 그 하나 있었어요. ଆଉ ମୋର ଖୁସିର କେବଳ ଗୋଟେ ସ୍ମରଣ ବିଷୟ ଅଛି, ତାହା ହେଉଛି ସେ ନୋଟବୁକ୍ ମୁଁ ଗିଫ୍ଟରେ ପାଇଥିଲି। ଆମମାନେ ଅନ୍ଧକାରରେ ବଞ୍ଚୁଥିଲୁ। 12, 15 때문에 ଯେତେବେଳେ ମୋର ବୟସ 11 ବର୍ଷ 12 ବର୍ଷ 15 ବର୍ଷ ବୟସ ହେଲା, ମୁଁ ବହୁତ ଭୋକରେ ଭୋକିଲା ରହୁଥିଲି। 굶었기 때문에 ଆଉ ମୁଁ ବହୁତ ଭୋକିଲା ହେଇକି ମୋ ଜୀବନରେ ବଞ୍ଚୁଥିଲି। 다리도 가늘. ଆଉ ସେ ସମୟରେ ମୋର ଗୋଡ଼ ମୋ ବାହୁ ଏଇଟା ବହୁତ ପତଳା ଥିଲା। ଆଉ ସେଥିପାଇଁ ଯେହେତୁ ଖାଦ୍ୟରେ କୌଣସି ପୁଷ୍ଟିକର ବିଷୟ ନାହିଁ, ସେଥିପାଇଁ ମୋର ପେଟ କେବଳ ଫୁଲିକି ବାହାରିଥିଲା। ମୁଁ ବହୁତ ପତଳା ଥିଲି। 62년도에 1962ରେ 내가 기술하사 시험에 그 불합격을 떨어졌는데 ଆଉ ମୁଁ ଭୋକେସନାଲ ମିଲିଟାରୀରେ ଦାଖିଲ ହେବା ପାଇଁ ମୁଁ ପରୀକ୍ଷାରେ ବିଫଳ ହେଲି। 정말 그때는 슬프고 ଆଉ ସେ ଦିନମାନଙ୍କରେ ଏହା ବହୁତ କଷ୍ଟକର ଏବଂ ବହୁତ ଦୟନୀୟ ବିଷୟ ଥିଲା ମୋ ପାଇଁ। 나머지 ସେଥିପାଇଁ ମୁଁ ଏପଲ ଫାର୍ମରୁ ଏପଲ ଚୋରି କରୁଥିଲି। ଆଳୁ ବଗିଚାରୁ ମୁଁ ଆଳୁ ଚୋରି କରୁଥିଲି। 교회를 다녔는데 ଯଦ୍ୟପି ମୁଁ ଚର୍ଚ୍ଚକୁ ଯାଉଥିଲି, 마다 교회 나 죄를 용서해 달라고 빌어 ଆଉ ପ୍ରତ୍ୟେକ ଦିନ ସକାଳେ ମୁଁ ଚର୍ଚ୍ଚକୁ ଯାଇକି ପ୍ରଭୁଙ୍କୁ ମୁଁ ପ୍ରାର୍ଥନା ମାଗୁଥିଲି, କ୍ଷମା ମାଗୁଥିଲି ଯେ ପରମେଶ୍ୱର ମୋର ପାପ କ୍ଷମା କରନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ ଯେପରି ମୁଁ ପାପ ନ କରେ, ମୋ ଖରାପ ସାଙ୍ଗମାନଙ୍କ ସହିତ ସାଙ୍ଗ ଯେପରି ନ ହୁଏ। ପରମେଶ୍ୱର ମୋର ଏ ପାପ କ୍ଷମା କରିଦିଅ, ପରମେଶ୍ୱର ମୋ ପାଇଁ ଏ ବିଷୟ କରନ୍ତୁ। କିନ୍ତୁ ସନ୍ଧ୍ୟାରେ ମୋ ସାଙ୍ଗମାନଙ୍କ ସହିତ ରହିକି ସେ ସମାନ କାମ ମୁଁ ବାରମ୍ବାର କରୁଥିଲି। 어둡고 어두운 삶. ଆଉ ମୋ ଜୀବନରେ କେବଳ ଅନ୍ଧକାର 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 ଛଡ଼ା ଆଉ କୌଣସି ବିଷୟ ନଥିଲା। 거짓말, 도둑질 죄밖에 없었어. ମୋ ଜୀବନରେ କେବଳ ମୁଁ ମିଛ କହିବା, ଚୋରି କରିବା, ଅପରାଧ କରିବାର କାର୍ଯ୍ୟ କରିଥିଲି। 8절을 읽어. ଆଉ ମୁଁ ଯେତେବେଳେ ପ୍ରକାଶିତ ବାକ୍ୟ 21 ପର୍ବରୁ 2-8 ପଦ ବାକ୍ୟକୁ ପଢୁଥିଲି, 앉아 흉악한 자들과 뭐쭉 나오고 ଆଉ ସେ ଜାଗାରେ ଲେଖା ଅଛି ଭୀରୁ, ଅବିଶ୍ୱାସୀ, ନରହତ୍ୟାକାରୀ, କୁହୁକ କର୍ମକାରୀ, ପ୍ରତିମା ପୂଜକ। 불과 영으로 타는 뭐 참 이거 둘째. ଏ ଜାଗାରେ ଲେଖା ଅଛି ସେ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ରୋଧରେ ପ୍ରଜ୍ୱଳିତ 말을 ଅଂଶୀ ପାଇବେ। ହଁ ମୁଁ ବର୍ତ୍ତମାନ ନର୍କ ଯାଉଅଛି, ମୁଁ ବର୍ତ୍ତମାନ ନର୍କ ଯାଉଅଛି। ଏ ଜାଗାରେ ଏପରି ଲେଖା ଅଛି। 늘 죄 때문에 슬펐고. ଆଉ ମୁଁ ସର୍ବଦା ଏ ପାପ ପାଇଁ ବହୁତ ଯନ୍ତ୍ରଣା ଏବଂ କଷ୍ଟରେ ରହୁଥିଲି। 근데 하나님께서 제게 어떤 은혜를 ଆଉ କିନ୍ତୁ ପରମେଶ୍ୱର କୋଉ ଅନୁଗ୍ରହ ମୋ ଉପରେ ଦେଇଅଛନ୍ତି ଆପଣ ଜାଣନ୍ତି କି? 베풀었어요. ଆଉ ତାହା ହେଉଛି ସେ ମୋତେ ଅନୁଗ୍ରହ ଦେଇଅଛନ୍ତି। 제가 주님 앞에 죄를 용서하다 막 기도하고 ଆଉ ଦିନେ ସକାଳେ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରୁଥିଲି, ପ୍ରଭୁ ପ୍ରଭୁ ମୋର ସମସ୍ତ ପାପ କ୍ଷମା କର। 떴는데 କିନ୍ତୁ ପ୍ରାର୍ଥନା କରି ସାରିଲା ପରେ ଯେତେବେଳେ ମୁଁ ଛିଡ଼ା ହେଲି, 예수님이 가늠한 여자 죄를 사해 준 건 내 죄도 사해 준 ଆଉ ମୋ ପାଖରେ ଗୋଟେ ହୃଦୟ ଆସିଲା। ହଁ, ଯେପରି ଯୀଶୁ ଖ୍ରୀଷ୍ଟ ସେ ବ୍ୟଭିଚାର କର୍ମରେ ଧୃତା ସ୍ତ୍ରୀ ଲୋକଙ୍କର ପାପ କ୍ଷମା କରିଅଛନ୍ତି, ସେ ମୋର ପାପ ମଧ୍ୟ କ୍ଷମା କରିଅଛନ୍ତି।
से समय ठाରୁ ମୁଁ ବାଇବେଲ ପଢିବାକୁ ଆରମ୍ଭ କଲି 한마디가 성경만 내 마음에 들어왔어. କିନ୍ତୁ ବାଇବେଲର ଗୋଟେ ବାକ୍ୟ ମୋ ହୃଦୟ ମଧ୍ୟରେ ପ୍ରବେଶ କଲା 3장 23절. ଆଉ ତାହା ହେଉଛି ରୋମିଓ ପୁସ୍ତକ 3 ପର୍ବର 23 ପଦ 한마디만 ଆଉ କେବଳ ଏ ଗୋଟେ ବାକ୍ୟ ପ୍ରବେଶ କଲା ତାହା ନୁହଁ କିନ୍ତୁ ଏ ଜାଗାରେ କଣ ଲେଖା ଅଛି 23절에 모든 사람이 죄를 범하였으며 하나님의 영광에 이르지 못하다. ଆଉ ଏ ଜାଗାରେ ଲେଖା ଅଛି 23 ପଦରେ ସମସ୍ତେ ତ ପାପ କରିଅଛନ୍ତି ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି 23절을 보면 ଆଉ ମୁଁ ଯେତେବେଳେ ରୋମିଓ ପୁସ୍ତକ 3ର 23 ପଦକୁ ଦେଖିଲି 죄를 범했고 죄인입니다. ସମସ୍ତେ ତ ପାପ କରିଅଛନ୍ତି ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି ଆମମାନେ ସମସ୍ତେ ପାପ କରିଅଛୁ ଆଉ କିନ୍ତୁ ମୋ ହୃଦୟଟା ଭାଙ୍ଗିଗଲା ଏ ଜାଗାରେ 23절은 알았는데 ଆଉ ମୁଁ ରୋମିଓ ପୁସ୍ତକ 3 ପର୍ବ 23 ପଦ ବହୁତ ଭଲରେ ଜାଣେ 24절을 몰랐어. ଆଉ କିନ୍ତୁ ତୁରନ୍ତ ତାପରେ ଯୋଉ ବାକ୍ୟ ଅଛି ତାହା ମୁଁ ଜାଣିନଥିଲି 보니 କିନ୍ତୁ ବାଇବେଲରେ ଏ ଜାଗାରେ ଯଦି ଆପଣମାନେ ଦେଖିବେ 3절 뒤에 23 24절 ପଦ ପରେ ସେ ଜାଗାରେ 24 ପଦ ଅଛି 이게 무슨 말이야? ଆଉ କିନ୍ତୁ ସେ ଜାଗାରେ କଣ ଲେଖା ଅଛି ଏଇଟା କଣ ଏଇଟା 이제 24절을 보았어. ହଁ ବର୍ତ୍ତମାନ ମୁଁ 24 ପଦ ଦେଖିବାକୁ ପାଇଲି 놀라운 건 로마서 3장 23절 ଆଶ୍ଚର୍ଯ୍ୟ ଭାବରେ ରୋମିଓ ପୁସ୍ତକ 3 ପର୍ବର 23 ପଦରେ 모든 사람이 죄를 범했다는 이야기가 ଆଉ ସେ ଜାଗାରେ ଲେଖା ଅଛି ସମସ୍ତେ ପାପ କରିଅଛନ୍ତି 이게 예수님이 23절은 없어. ଆଉ କିନ୍ତୁ 23 ପଦରେ ସେ ଜାଗାରେ କୌଣସି ଯୀଶୁ ଖ୍ରୀଷ୍ଟ ନାହାନ୍ତି 3절은 내가 있고 모든 사람이 있고 죄만 있었습니다. ଆଉ 23 ପଦରେ ମୁଁ ଅଛି ସମସ୍ତ ଲୋକ ଅଛନ୍ତି ଆଉ କେବଳ ପାପ ଅଛି 근데 24절 읽었는데 କିନ୍ତୁ ମୁଁ ଯେତେବେଳେ 24 ପଦ ବାକ୍ୟ ପଢିଲି 놀랍게 거기는 예수님이 계셨어요. ଆଉ କିନ୍ତୁ ଆଶ୍ଚର୍ଯ୍ୟ ଭାବରେ 24 ପଦରେ ସେ ସ୍ଥାନରେ ଯୀଶୁ ଅଛନ୍ତି 예수님이 계셨기 때문에 ଆଉ ଯେହେତୁ 24 ପଦରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି 죄인인데 ଯଦ୍ୟପି ମୁଁ ଜଣେ ପାପୀ 님은 କିନ୍ତୁ ଯୀଶୁ ଖ୍ରୀଷ୍ଟ 그냥 놔두실 수가 없어. ଆଉ ମୋର ପାପ କେବଳ ସେ ପ୍ରକାର ଭାବରେ ଛାଡି ଦେଇନାହାନ୍ତି 죄에 빠진 그 놔둘 수가 없어. ଆଉ ସେ ମତେ କେବଳ ପାପରେ ଲଟିବାଟା ଦେଖିକି ଛାଡିଦେଲେନି ମତେ 아이가 물에 빠져 그냥 놔두겠습니까? ଆଉ କିଏ ନିଜର ପ୍ରେମମୟ ପୁଅକୁ ପାଣିରେ ବୁଡୁଥିବା ଦେଖିପାରିବ 아, 자기가 더 아들이 막 더러운 게 없는데 그냥 놔두고 ଆଉ କୋଉ ପ୍ରକାର ମା ଅଛନ୍ତି ଯିଏକି ନିଜର ପିଲାମାନଙ୍କୁ ସେ ଗନ୍ଧିଆ ଆଉ ମଇଳା ଦେଖିକି ଛାଡିକି ରଖିବେ 막 물에 뜨는 그냥 놔두겠. ଆଉ କୋଉ ପ୍ରକାର ବାପା ଅଛନ୍ତି ଯିଏ ନିଜର ପୁଅକୁ ବୁଡିବା ପାଇଁ ପାଣିରେ ଛାଡିଦେବେ 제가 뭐막 건지면 해. ଆଉ ନିଶ୍ଚିତ ଭାବରେ ବାପା ଧାଇଁକି ଯିବେ ଆଉ ସେ ଜୋରସେ ନିଜର ପୁଅକୁ ପାଣି ମଧ୍ୟରେ ଟାଣିବେ 깨끗 ଆଉ ମା ମାନେ ନିଜର ପୁଅର ମଇଳାକୁ ସଫା କରିବେ 그렇게 하시지. ମା ବାପା ମାନେ ସେ ପ୍ରକାର କରନ୍ତି 주님이 그렇게 ଆଉ ତାହା ଯୀଶୁ ଖ୍ରୀଷ୍ଟ କରିଅଛନ୍ତି 하시면 우리 더러운 ହଁ ଯୀଶୁ ଆମମାନଙ୍କର କଦର୍ଯ୍ୟ ବିଷୟ ଦେଖିଅଛନ୍ତି 한 걸 ଯୀଶୁ ଆମମାନଙ୍କର ଦୁଷ୍ଟତା ଦେଖିଅଛନ୍ତି ସେ ଆମମାନଙ୍କର ପାପ ଦେଖିଅଛନ୍ତି 절대로 그냥 둘 수. ଆଉ ସେ କେବେ ମଧ୍ୟ ଆମମାନଙ୍କୁ ଏ ପ୍ରକାର ଅବସ୍ଥାରେ କେବେ ମଧ୍ୟ ସେ ଛାଡିବେନି 성경 로마시 3장 24절. ରୋମିଓ ପୁସ୍ତକ 3 ପର୍ବର 24 ପଦରେ 의롭게 됐다. ଏ ଜାଗାରେ ଲେଖା ଅଛି ବିନା ମୂଲ୍ୟରେ 때문에 아니고 ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ 때문에 ମୁଁ ପାପ ନ କରିଥିବା କାରଣରୁ ନାହିଁ ମୁଁ ପ୍ରାର୍ଥନା କରିଥିବା ଯୋଗୁଁ ନାହିଁ 아니라 한 것 때문에 ମୋର ଉତ୍ତମ କାର୍ଯ୍ୟ ଯୋଗୁଁ ନାହିଁ 아무것도 안 했고 ମୁଁ କୌଣସି କାର୍ଯ୍ୟ କରିନି ଏ ଜାଗାରେ 예수 그리스도로 말이야. କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା 또 예수 안에 있는 구속. ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯୋଉ ମୁକ୍ତି ଅଛି ତ ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି 그러니까 나를 죄에서 씻어주셨어. ହଁ ଯୀଶୁ ମୋର ପାପରୁ ମତେ ସେ ଧୋଇ ଅଛନ୍ତି 얼마나 깨끗하게 씻어줄까요? ଆଉ କେତେ ସଫା ସୂଚି ଭାବରେ ସେ ଧୋଇ ଅଛନ୍ତି କେବଳ ସେ ଅଧା କୋଣ ସୂଚି କରି ଧୋଇ ଅଛନ୍ତି କି 예. ହିମତୁଲ୍ୟ ଶୁକ୍ଳବର୍ଣ୍ଣ କରିଅଛନ୍ତି ସେ ସମ୍ପୂର୍ଣ୍ଣ ହିମତୁଲ୍ୟ ସେ ଧୋଇ ଅଛନ୍ତି 내가 로마 3장 23절까지만 알았을 ଆଉ ମୁଁ ଯେତେବେଳେ ରୋମିଓ ପୁସ୍ତକ 3 ପର୍ବର 23 ପଦ କେବଳ ଜାଣିଥିଲି 때는 죄 용서. ଆଉ ସେତେବେଳେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି "ଏ ପ୍ରଭୁ ମୋର ପାପ କ୍ଷମା କର 이제 또 도둑질했어. ଆଜି ମୁଁ ଆଉ ଥରେ ଚୋରି କରିଅଛି ପ୍ରଭୁ 였습니다. ଆଜି ମୁଁ ଆଉ ଥରେ ପାପ କରିଅଛି ମୁଁ ଗନ୍ଧିଆ ମୁଁ କଦର୍ଯ୍ୟ ମତେ ଦୟାକରି କ୍ଷମା କର 24절은 정말 놀라. କିନ୍ତୁ 24 ପଦ ବହୁତ ଆଶ୍ଚର୍ଯ୍ୟ ବାକ୍ୟ 깨끗하게 됐다는 것이. ଏ ଜାଗାରେ ଲେଖା ଅଛି ମୁଁ ସୂଚି ହୋଇଅଛି 뭐냐면 ଏ ଜାଗାରେ ଲେଖା ଅଛି 의롭게 됐다. ତ ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି 의롭다고 말씀하시는 ପରମେଶ୍ୱର କହୁଅଛନ୍ତି ମୁଁ ତୁମକୁ ଧାର୍ମିକ କରିଅଛି 너무 놀랍습니다. ଏହା ବହୁତ ଆଶ୍ଚର୍ଯ୍ୟ 그 말씀이 내 안에 도르. ଏ ବାକ୍ୟ ମୋ ହୃଦୟ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ 나는 죄인이었습니다. ମୁଁ ଜଣେ ପାପୀ ଥିଲି 로마 3장 23절만 알았어. ଆଉ ମୁଁ କେବଳ ରୋମିଓ ପୁସ୍ତକ 3 ପର୍ବର 23 ପଦ କେବଳ ଜାଣିଥିଲି 24절이 내 안에 들어오면 କିନ୍ତୁ ରୋମିଓ ପୁସ୍ତକ 3 ପର୍ବର 24 ପଦ ଯେତେବେଳେ ମୋ ହୃଦୟ ମଧ୍ୟରେ ପ୍ରବେଶ କଲା 모든 죄에서 자유롭게 했습니다. ଏହା ମୋର ସମସ୍ତ ପାପରୁ ମୋତେ ମୁକ୍ତ କରିଲା 아, 나 어렵다. ହଁ ମୁଁ ଧାର୍ମିକ ଗଣିତ ହୋଇଅଛି
ମୁଁ ପବିତ୍ରକୃତ ହୋଇଅଛି, ମୁଁ ଶୁଚି ହୋଇଅଛି, 썼어. ମୁଁ ଧୌତ ହୋଇଅଛି। 너무너무 신비로웠습니다. ଏହା ବହୁତ ଆଶ୍ଚର୍ଯ୍ୟମୟ। 그때부터 내가 하나님과 마음이 가까워집니다. ଆଉ ସେ ମୁହୂର୍ତ୍ତରୁ ମୋ ହୃଦୟ ଈଶ୍ୱରଙ୍କର ଅତି ନିକଟବର୍ତ୍ତୀ ହେବାର ଆରମ୍ଭ କଲା। 일이 없습니다. ମୁଁ କୌଣସି କାର୍ଯ୍ୟ କରିନି। 나는 정말 그때 뭘 하나 몰랐습니다. ଆଉ ସେ ସମୟରେ ଗୋଟେ ବିଷୟ ମୁଁ ଜାଣିନଥିଲି। 십자가에 못 박혀 돌아가실 때 ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କୃଷାର୍ପିତ ହେଲେ, 죄의 값을 다 지불한 죄를 다 해. ସେ ପାପର ସମସ୍ତ ବେତନ ଏବଂ ମୂଲ୍ୟକୁ ଦେଇଅଛନ୍ତି। 예수 십자가에 못 박힌 내 모든 죄를 사하지 않는 다 완벽하게 사하셨는데 ଯେତେବେଳେ ସେ କ୍ରୁଶରେ କୃଷାର୍ପିତ ହେଲେ, ସେ ସମ୍ପୂର୍ଣ୍ଣ ସିଦ୍ଧ ଭାବରେ ମୋର ପାପ କ୍ଷମା କରିଅଛନ୍ତି। 몰랐습니다. କିନ୍ତୁ ସେ ତାହା ମୁଁ ଜାଣିନଥିଲି। ମୁଁ ଭାବୁଥିଲି ମୁଁ ଜଣେ ପାପୀ ଅଟେ। 한 번도 나를 더러운 죄가 내버려 두지 않았어요. କିନ୍ତୁ ଥରେ ସୁଦ୍ଧା ଯୀଶୁ ଖ୍ରୀଷ୍ଟ ମୋତେ ପାପରେ ଛାଡ଼ି ଦେଇନାହାନ୍ତି। 예수의 죄를 지금 대충 한 몇 가지만 사고 이거 내일 사고 그런 게 아니라 ଯେତେବେଳେ ଯୀଶୁ ଆମମାନଙ୍କର ପାପକୁ ଧୁଅନ୍ତି, ସେ କେବଳ ଗୋଟେ ଅଂଶ ବା ଗୋଟେ ଭାଗକୁ ଧୁଅନ୍ତି ନାହିଁ। 하는 이야기가 바로 그 ଆଉ ଜହନ ଲିଖିତ ସୁସମାଚାରରେ କୋଉ ବିଷୟ ଆମମାନଙ୍କୁ କହୁଅଛି? 진실로 너희 ଆଉ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, 내 말을 듣고 ଆଉ ଯେ କେହି ମୋର ବାକ୍ୟକୁ ଶୁଣେ, 내 보내신 자를 믿는 자는 ଆଉ ମୋର ପ୍ରେରଣ କର୍ତ୍ତାଙ୍କୁ ଯିଏ ବିଶ୍ୱାସ କରେ, 영생을 얻었고 ସେ ଅନନ୍ତ ଜୀବନ ପାଇବ। 심판에 이르지 않아요. ଆଉ ସେ ବିଚାରରେ ପ୍ରବେଶ କରିବନି। 생명으로 옮겼는 ଆଉ ସେ ମୃତ୍ୟୁର ଜୀବନକୁ ସ୍ଥାନାନ୍ତର କରିଅଛି। 뭘 하는 게 ଆଉ ସେଥିପାଇଁ ଏ ଜାଗାରେ ଆମର କୌଣସି କାର୍ଯ୍ୟ ନାହିଁ। 말씀을 믿는 ଏହା କେବଳ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିବା। 그래서 내 죄를 사했던 그 말씀을 믿는 거 ଆଉ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିବା, ଯୋଉ ବାକ୍ୟରେ ସେ କହୁଅଛନ୍ତି ସେ ମୋର ସମସ୍ତ ପାପକୁ ଧୋଇଅଛନ୍ତି। 알았을 때 ଆଉ ମୁଁ କେବଳ ଯେତେବେଳେ ରୋମିଓ ପୁସ୍ତକ 3:23 ପଦ ଜାଣିଥିଲି, ମୁଁ ତାହା ବିଶ୍ୱାସ କରୁଥିଲି ଯେ ମୁଁ ଜଣେ ପାପୀ ଅଟେ ବୋଲି। 이 사절을 믿었을 때 କିନ୍ତୁ ମୁଁ ଯେତେବେଳେ 24 ପଦ ବିଶ୍ୱାସ କଲି, 이렇게 된 겁니다. ହଁ ମୁଁ ବିଶ୍ୱାସ କଲି ମୁଁ ଧାର୍ମିକ ଗଣିତ ହୋଇଅଛି। 심판주 대신 하나님이 의롭게 됐 ଯେହେତୁ ପରମେଶ୍ୱର ଯିଏକି ବିଚାରକର୍ତ୍ତା, ସେ କହୁଅଛନ୍ତି ତୁମେ ଧାର୍ମିକ ହୋଇଅଛ। 때부터 제가 달라지기 시작. ଆଉ ସେ ସମୟରେ ମୁଁ ପରିବର୍ତ୍ତନ ହେବାର ଆରମ୍ଭ କଲି। 안에 예수님이 살아 일하는 걸 보고 ଆଉ ମୁଁ ଦେଖିପାରିଲି ଯୀଶୁ ମୋ ମଧ୍ୟରେ ବାସ କରି ଜୀବିତ ଥାଇକି ସେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। 타라 ଆଉ ମୁଁ ଯେତେବେଳେ ବାଇବେଲ ପଢିଲି, ମୋ ହୃଦୟ ପାଇଁ ଏଇଟା ବହୁତ ମଧୁର ହେଲା। 한 번 읽고 두 번 읽고 세 번 읽고 ଆଉ ମୁଁ ଥରେ, ଦୁଇଥର, ତିନିଥର ଯେତେବେଳେ ବାଇବେଲକୁ ମୁଁ ପାର କରିଲି, 한 번쯤 읽었을 때 ଆଉ ମୁଁ ଯେତେବେଳେ ପ୍ରାୟ 10 ଥର ବାଇବେଲ ପଢିଲି, 대충 ଆଉ ମୁଁ ବାଇବେଲର ପୁରାତନ ନିୟମ ନୂତନ ନିୟମର ଷ୍ଟ୍ରକ୍ଚରକୁ ଜାଣିପାରିଲି। 읽었을 ଆଉ ମୁଁ ଯେତେବେଳେ ବାଇବେଲକୁ 20, 30, 40 ଥର ପଢିଲି, 마음에 대해서 더 깊이 알 수. ଆଉ ମୁଁ ଅତି ଗଭୀର ବାଇବେଲ ବିଷୟରେ ମୁଁ ଜାଣିବାକୁ ଆରମ୍ଭ କଲି। 이 속죄 제사는 어떻게 죄가 사해지고 ଆଉ ଲେବିୟ ପୁସ୍ତକରେ କିପରି ଭାବରେ ଆମମାନଙ୍କର ପାପ କ୍ଷମା ହଉଥିଲା। 너무 ଆଉ ଯେତେବେଳେ ମୁଁ ଏ ବିଷୟକୁ ପଢୁଥିଲି, ମୁଁ ବହୁତ ଖୁସି ହଉଥିଲି। 제가 달라지려고 한 번도 생각해 본 ଆଉ ମୁଁ କେବେ ମଧ୍ୟ ଥରେ ସୁଦ୍ଧା ଚିନ୍ତା କରିନି ପରିବର୍ତ୍ତନ ହେବା ପାଇଁ। 그때부터 그 말씀이 내 안에 도 କିନ୍ତୁ ସେ ମୁହୂର୍ତ୍ତରୁ ଏ ବାକ୍ୟ ମୋ ଠାରେ ପ୍ରବେଶ କରିବାକୁ ଆରମ୍ଭ କଲା। 분명히 나는 죄인인데 ହଁ, ନିଶ୍ଚିତ ଭାବରେ ମୁଁ ଜଣେ ପାପୀ ଅଟେ। 예수님은 나를 어렵다. କିନ୍ତୁ ଯୀଶୁ କହୁଅଛନ୍ତି ସେ ମୋତେ ଧାର୍ମିକ କରିଅଛନ୍ତି। ତାହା ଯୋହନ ପୁସ୍ତକ କହୁଅଛି। ହଁ, ଏହା ଯୋହନ ଲିଖିତ ସୁସମାଚାରରେ ଅଛି। 만나 ସେ ଜାଗାରେ 38 ବର୍ଷର ପକ୍ଷାଘାତୀ ରୋଗୀ ଅଛନ୍ତି। 못하는 ଆଉ ଏ ବ୍ୟକ୍ତି ସେ ଚାଲି ପାରିବେନି, ସେ ଠିଆ ହେଇପାରିବେ ନାହିଁ। 끊는데 ହଁ, ମୁଁ ଚାଲି ପାରିବିନି। 일어나 내 자를 들고 걸어. କିନ୍ତୁ ଯୀଶୁ ତାଙ୍କୁ କହୁଛନ୍ତି, ଉଠ, ତୁମର ଖଟିଆ ଘେନି ଚାଲ। 근데 걸어가니까 자기 생각을 따라 못 끊는다고 ସେ ଯଦି ନିଜର ଚିନ୍ତାର ଅନୁଗମନ କରିବେ, ଆଉ ଯଦି କହିବେ ମୁଁ ଚାଲି ପାରିବିନି, ତାହେଲେ ସେ ଚାଲି ପାରିବେନି। 앉아 있어요. ଆଉ ତାହେଲେ ସେ ଜଣେ ଲୋକ ସେ ଜାଗାରେ ବସିକି ଜଣେ ପକ୍ଷାଘାତୀ ରୋଗୀ ହେଇକି ଜୀବନ ଶେଷ କରିବେ। 그리워지면 ଆଉ କିନ୍ତୁ ଯେତେବେଳେ ତାଙ୍କ ହୃଦୟ ମଧ୍ୟରେ ଯୀଶୁଙ୍କର ବାକ୍ୟକୁ ସେ ଗ୍ରହଣ କଲେ, 일어나 자리를 걸어가라는 거. ଆଉ ଯୀଶୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। 내가 볼 때는 아닌데 ହଁ, ମୋ ଦୃଷ୍ଟିରେ ମୁଁ କରିପାରିବି ନାହିଁ, 하는데 ଆଉ ମୋ ଚିନ୍ତା କହୁଛି ତୁ ପାରିବୁନି, କିନ୍ତୁ ମୋ ଚିନ୍ତାକୁ ପରିତ୍ୟାଗ କରି 말씀을 받아들여 ହଁ ମୁଁ ଯୀଶୁଙ୍କର ବାକ୍ୟକୁ ଏ ମୁହୂର୍ତ୍ତରେ ଗ୍ରହଣ କରିବି। 내 마음 안에 살아서 놀랍게 ଆଉ ସେ ମୁହୂର୍ତ୍ତରେ ସିଧାସଳଖ ଯୀଶୁ ଜୀବିତ ରହିକି ଆଶ୍ଚର୍ଯ୍ୟ ଭାବରେ ତା ମଧ୍ୟରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ। 예수의 말씀을 들었어. 38 ବର୍ଷର ପକ୍ଷାଘାତୀ ରୋଗୀ ଯେତେବେଳେ ସେ ଯୀଶୁଙ୍କର ବାକ୍ୟକୁ ଶୁଣିଲେ, ଉଠ, ତୁମର ଖଟିଆ ଘେନି ଚାଲ। ହଁ, ମୁଁ ଚାଲି ପାରିବିନି, ଏଇଟା ମୂର୍ଖାମି, 근데 ମୁଁ କିପରି ଭାବରେ ଚାଲି ପାରିବି? 그래도 안 됐어. ହଁ, ମୁଁ ଗତ ଥର ଚେଷ୍ଟା କରିଥିଲି, ହଁ ମୁଁ ଏ ପ୍ରକାର ଗୋଡକୁ ନେଇ ଚାଲି ପାରିବି ନାହିଁ। 38년 명제 안에 잘 차 있습니다. କିନ୍ତୁ 38 ବର୍ଷର ପକ୍ଷାଘାତୀ ରୋଗୀ ସେ ଏ ପ୍ରକାର ହତାଶରେ ପରିପୂର୍ଣ୍ଣ ଥିଲେ, ଅସମ୍ଭବତାରେ ପରିପୂର୍ଣ୍ଣ ଥିଲେ। 그러한 예수의 말씀이 들어와. କିନ୍ତୁ ଯୀଶୁଙ୍କର ବାକ୍ୟରେ ଉଠ, ତୁମର ଖଟିଆ ଘେନି ଚାଲ, ଏ ବାକ୍ୟ ତାଙ୍କ ହୃଦୟ ମଧ୍ୟରେ ଯେତେବେଳେ ପ୍ରବେଶ କଲା, ଯେତେବେଳେ ଯୀଶୁଙ୍କର ବାକ୍ୟ 38 ବର୍ଷର ପକ୍ଷାଘାତୀ ହୃଦୟରେ ପ୍ରବେଶ କଲା, 못 걸어. 난 병신에 못 걸어 말이 딱
깨서 ଆଉ ଯୋଉ ଚିନ୍ତା 38 ବର୍ଷର ପକ୍ଷାଘାତୀ ରୋଗୀଙ୍କର ହୃଦୟରେ ଥିଲା ଯେ ମୁଁ ଚାଲି ପାରିବିନି, ଯୀଶୁଙ୍କର ହୃଦୟ ଏ ହୃଦୟକୁ ପରାସ୍ତ କରିଦେଲା ଏ ବ୍ୟକ୍ତିଙ୍କ ହୃଦୟ ମଧ୍ୟରେ। 이제 그 병자 마음에 일어나 잘 들고 걸어가라 그 말씀만 남아. ଆଉ କେବଳ ଏହି ବାକ୍ୟ ଯେ ଉଠ ତୁମର ଖଟିଆ ଘେନିକି ଚାଲ ଏ 38 ବର୍ଷ ପକ୍ଷାଘାତୀ ରୋଗୀଙ୍କର ହୃଦୟରେ ରହିଲା। ଆଉ ସେ ସମୟରେ 38 ବର୍ଷର ପକ୍ଷାଘାତୀ ରୋଗୀ ସେ ଉଠିଲେ। 일어나서 모든 조건이 갖추어 있어. କାହିଁକି? ବାକ୍ୟରେ ଯେହେତୁ ସମସ୍ତ ସର୍ତ୍ତ ଅଛି ସେ ଉଠିବା ପାଇଁ ଚାଲିବା ପାଇଁ। 시작해. ହଁ ଏଇ ଜାଗାରେ ଲେଖା ଅଛି ସେ ଉଠିଲେ ଆଉ ଚାଲିଲେ। 걸어. ହଁ ମୁଁ ଚାଲି ପାରୁଅଛି ବର୍ତ୍ତମାନ। ଏହା ଆଶ୍ଚର୍ଯ୍ୟ ବିଷୟ ବର୍ତ୍ତମାନ ଘଟୁଅଛି। ଆଉ ଏଇ ପ୍ରକାର ଭାବରେ ଏଇ ଜାଗାରେ ଲେଖା ଅଛି। 병자인데 ନିଶ୍ଚିତ ଭାବରେ ସେ ଜଣେ ପୀଡ଼ିତ ଅଟନ୍ତି, 받으면 걸어. କିନ୍ତୁ ଯେତେବେଳେ ସେ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କଲେ ସେ ଚାଲି ପାରିଲେ, ସେ ଚାଲିବା ପାଇଁ ସକ୍ଷମ ହେଲେ। 죄인인데 ହଁ ଆମେ ହଉଛୁ ପାପୀ ଅଟୁ, 연 말하기. କିନ୍ତୁ ବାଇବଲ କହେ 또 예수 안에 구속으로만. ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯୋଉ ମୁକ୍ତି ଅଛି ତ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। ଆମଙ୍କର ପାପ ହିମତୁଲ୍ୟ ଶୁକ୍ଳ ବର୍ଣ୍ଣ କରି ଧୁଆ ଯାଇଅଛି। ଯେତେବେଳେ ଏ ବିଷୟକୁ ମୁଁ ମୋ ହୃଦୟରେ ଗ୍ରହଣ କରି ବିଶ୍ୱାସ କଲି, ମୁଁ ଆଶ୍ଚର୍ଯ୍ୟ ଭାବରେ ପରିବର୍ତ୍ତନ ହେଇଗଲି। 우리의 사는 동안 ଆଉ ମୁଁ ଯେତେବେଳେ ସୁସମାଚାର ନିମନ୍ତେ ବର୍ତ୍ତମାନ ବଞ୍ଚୁଅଛି, 한 세월이 ଆଉ ଗତ 50 ବର୍ଷ ବିତି ସାରିଅଛି, 동안 늘 주님과 동행하며 ଆଉ ଗତ 58 ବର୍ଷ ଧରିକି ମୁଁ ଯେତେବେଳେ ପ୍ରଭୁଙ୍କ ସହିତ ଗମନ କରିଅଛି, 그 놀라운 일들을 해. ଆଶ୍ଚର୍ଯ୍ୟ ଅକଳ୍ପନୀୟ ବିଷୟ ପ୍ରଭୁ ମୋ ଜୀବନ ମଧ୍ୟରେ କାର୍ଯ୍ୟ କରିଅଛନ୍ତି। 우리가 뭘 열심히 기도 뭘 해야 ଏପରି ନୁହେଁ ଯେ ଆମମାନଙ୍କୁ କଠିନ ପରିଶ୍ରମ କରି ପ୍ରାର୍ଥନା କରିକି କିଛି କରିବାର ଅଛି, 말씀을 마음에 믿어. କିନ୍ତୁ ବିଶ୍ୱାସ ଦ୍ୱାରା ଯେ ଯୀଶୁଙ୍କର ବାକ୍ୟକୁ ଆମମାନଙ୍କର ହୃଦୟ ମଧ୍ୟରେ ଯଦି ଗ୍ରହଣ କରିବା, 내 마음 ଯୀଶୁଙ୍କର ବାକ୍ୟ ଯଦି ଆପଣମାନଙ୍କର ହୃଦୟରେ ପ୍ରବେଶ କରିବ, ତାହେଲେ ଆପଣଙ୍କର ରୋଗରୁ ଏ ବାକ୍ୟ ସୁସ୍ଥ କରିବ। 더러운 죄를 ଆପଣଙ୍କର ହୃଦୟର କଦର୍ଯ୍ୟ ପାପକୁ ଏ ବାକ୍ୟ ଧୋଇବ। 말씀이 ଆଉ ଏ ବାକ୍ୟ ପ୍ରତ୍ୟେକ କାର୍ଯ୍ୟ କରିଥାଏ। 그걸 받아들일 ଆଉ ସେହି କାରଣ ପାଇଁ ଯେତେବେଳେ ଏ ବାକ୍ୟକୁ ଆମେ ଗ୍ରହଣ କରୁ, 이 살아 놀랍기라면 ହଁ ପରମେଶ୍ୱର ଆମମାନଙ୍କ ମଧ୍ୟରେ ବାସ କରି ସେ ଆଶ୍ଚର୍ଯ୍ୟ ଭାବରେ କାମ କରୁଅଛନ୍ତି। 삶을 우리가 살게 되는 ହଁ ଆମମାନେ ଗୋଟେ ଜୀବନ ଯୀଶୁଙ୍କ ତୁଲ୍ୟ ସମ୍ମାନ ଜୀବନ ବଞ୍ଚିବା ପାଇଁ ସକ୍ଷମ ଅଟୁ। 세월이 금방 꿈같이 지나가. ହଁ ଏପରି ଭାବରେ 58 ବର୍ଷ ସ୍ୱପ୍ନ ସାଦୃଶ୍ୟ ଅତିବାହିତ ହେଇସାରିଅଛି। 하는 내 속. ଆଉ କିନ୍ତୁ ମୁଁ ଜଣେ ବ୍ୟକ୍ତି ଯିଏକି କେବଳ ମନ୍ଦ କରିଅଛି, କିନ୍ତୁ ଏପରି ବ୍ୟକ୍ତିଙ୍କ ମଧ୍ୟରେ ଯୀଶୁ ପ୍ରବେଶ କଲେ ଆଉ ସେ ପ୍ରତ୍ୟେକ ଫଳକୁ ଉତ୍ପନ୍ନ କଲେ। ଲୋକମାନେ ରୋଗରୁ ମୁକ୍ତ ହୋଇଅଛନ୍ତି, ହଁ ଲୋକମାନେ ପାପରୁ ମୁକ୍ତ ହଉଅଛନ୍ତି, 그래서 벗어 ଆଉ ସେମାନଙ୍କର ଜୀବନ ପରିବର୍ତ୍ତନ ହଉଅଛି। ସେମାନେ ଜୁଆରୁ ମୁକ୍ତ ହଉଅଛନ୍ତି, ସେ ନିଶା ସେବନରୁ ଲୋକ ମୁକ୍ତ ହଉଅଛନ୍ତି। ଏ ସମସ୍ତ କାର୍ଯ୍ୟ କିଏ କରୁଅଛି? 누가 합니까? ଏହା କଣ ପାଷ୍ଟର ଅକ୍ସୁପାର କି? 안에 전 ନାଇଁ, ମୁଁ କେବେ ମଧ୍ୟ ସେ ପ୍ରକାର କାର୍ଯ୍ୟ କରିପାରିବି ନାହିଁ, 예수님 କିନ୍ତୁ ଯୀଶୁ ମୋ ଠାରେ 나온 일을 하십니다. ଆଉ ଏ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ। 뭘 해야 하는 게 아니라 ଏପରି ନୁହେଁ ଯେ ଆମକୁ କିଛି କରିବାର ଅଛି, 주님의 말씀을 마음에 받아 କିନ୍ତୁ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରିକି ଆମମାନଙ୍କର ହୃଦୟ ମଧ୍ୟରେ 사했다면 한 그 말씀을 받아 ଯଦି ବାକ୍ୟରେ ଲେଖା ହେଇଛି ମୋର ପାପ କ୍ଷମା ହୋଇଅଛି, ତାହେଲେ ବାକ୍ୟକୁ ଆପଣ ଗ୍ରହଣ କରନ୍ତୁ, 주님의 사람이 됩니다. ତାହେଲେ ଆପଣମାନେ ଯୀଶୁଙ୍କର ଲୋକ ହେଇଯିବେ। ବହୁତ ଧନ୍ୟବାଦ।